ବିରାଟ ଗର୍ତ୍ତରେ ଲଟକି ରହିଲା କାର୍। ପ୍ରବଳ ବର୍ଷାରେ ଧସି ପଡିଥିଲା ରାସ୍ତା, ଆଉ ଏହି ରାସ୍ତାରେ ସୃଷ୍ଟି ହୋଇଯାଇଥିଲା ବିରାଟ ଗର୍ତ୍ତ। ରାସ୍ତାର ଅନ୍ୟ ପଟୁ ଆସୁଥିବା କାର୍ଟି ବିରାଟ ଗର୍ତ୍ତ ଭିତରେ ଲଟକି ରହିଯାଇଥିଲା। ଏ ଦୃଶ୍ୟ ହେଉଛି ଉତ୍ତରପ୍ରଦେଶ ଲକ୍ଷ୍ନୌ ଅଞ୍ଚଳର, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିକାଶନଗର ଅଞ୍ଚଳର ଏହି ଦୃଶ୍ୟ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ରାସ୍ତାରେ ଏକ ବିରାଟ ଗାତ ସୃଷ୍ଟି ହୋଇଯାଇଛି। ରାସ୍ତାଟି ଧସି ଯାଇ ଏକ ଗୁମ୍ଫାର ଭ୍ରମ ସୃଷ୍ଟି କରିଛି। ତେବେ ଏହି ଗାତରେ ଏକ ନାଲି ରଙ୍ଗର କାର୍ ହଠାତ୍ ଆସି ଝୁଲି ରହିଥିଲା। କାର୍ ଆଗର ଦୁଇଟି ଚକା ରାସ୍ତା ଉପରେ ରହିଥିବା ବେଳେ ପଛପଟ ଦୁଇ ଚକା ଗର୍ତ୍ତ ଭିତରେ ଖସି ପଡ଼ିଥିଲା। ତେବେ କାର୍ରେ ଥିବା ଯାତ୍ରୀଙ୍କ ସମ୍ବନ୍ଧରେ କୌଣସି ସୂଚନା ମିଳିନାହିଁ। ଅପରାହ୍ନ ପ୍ରାୟ 2:30 ସମୟରେ ଏହି ଘଟଣା ଘଟିଥିବା ବେଳେ ଲକ୍ଷ୍ନୌ ମ୍ୟୁନିସିପାଲିଟି ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଟିକୁ ବାହାର କରିଥିଲେ। ଲକ୍ଷ୍ନୌ ବିଭାଗ କମିଶନର 24 ଘଣ୍ଟା ମଧ୍ୟରେ ଜନସମ୍ପର୍କ ବିଭାଗକୁ ଏନେଇ ରିପୋର୍ଟ ମାଗିଛନ୍ତି। ଏଥିସହ ରାସ୍ତାର ଯଥାଶୀଘ୍ର ମରାମତି ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଉତ୍ତରପ୍ରଦେଶର କିଛି ଅଞ୍ଚଳରେ 2 ଦିନ ହେଲା ପ୍ରବଳ ବର୍ଷା ଓ କୁଆପଥରର ମାଡ଼ ହୋଇଛି। ବଜ୍ରପାତରେ 4 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ଏଭଳି ପରିସ୍ଥିତିରେ ରାସ୍ତା ମଧ୍ୟ ଧସି ପଡ଼ିଛି, ଯାହାଫଳରେ ବିରାଟ ଗର୍ତ୍ତ ଭିତରେ ଖସି ପଡ଼ିଥିଲା କାର୍। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ଜୀବନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।